କିନ୍ତୁ ବାପା ଆମେ ମାରିବା ପାଟି ନୁହଁ ଜାଣିଲ କି କିନ୍ତୁ ଆପଣ ଯିବେ ଯୋଉ ପରିକା ପରିସ୍ଥିତିରେ ଆମ ପିଲା ଛୁଆ ଆସୁଛନ୍ତି ସ୍କୁଲକୁ ମାନେ ଆପଣ ବି ବିପିନ ପରିଡ଼ା ପାଟଣ ଗୋଡ଼ି ସେଇ ସେଦିନ କଙ୍କଡ଼ ଆଡ଼କୁ ଜିଲ୍ଲାପାଳ ଆସିବେ ବୋଲି ଶୁଣିଲି ସେଠୁ ଗଲି ମୁଁ ଆଜ୍ଞା କଙ୍କଡ଼ ଆଡ଼ ଯଦି ଗଲି ଏ ରୋଡ଼ ବିଷୟରେ ଟିକେ କହିବା ପାଇଁ ଏଠୁ ରୋଡ଼ ବିଷୟରେ ଆମର ଏଠି 50 ବର୍ଷ ହେଲା ଆସି ରହିଲୁଣି ବସ୍ତି ବାନ୍ଧିକିରି ବାଟଗାଁରେ ଥିଲୁ ବାଟଗାଁରେ ଏଠି 50 ବର୍ଷ ହେଲା ଆଜ୍ଞା ଆସିଲୁଣି ସେ ବିଷୟରେ ଟିକେ ରାସ୍ତାଘାଟ ଆମର ଯେଉଁ କାଦୁଅ ପାଣି ହେଇଛି ଆଉ ଟିକେ ଏଠୁ ପଶିକିରି ଯାଇ ଢୋଲପଶିରେ ବାହାରିବା ପାଇଁ ଏଇ ଅଭିଯୋଗଟା ଜିଲ୍ଲାପାଳଙ୍କୁ ପ୍ରକାଶ କରିବି ବୋଲି ଯାଇଥିଲି ସେଠୁ ପୋଲିସ ବାଲା ସେଠୁ ଏ କଥା କିଛି ନ ଶୁଣିକିରି ମୋର ସେଠୁ ଧକ୍କା ମାରିକିରି ଆଣି ଗାଡ଼ିରେ ପୁରେଇକିରି ଆଣିକିରି ଥାନାରେ ଏଠୁ ପହଞ୍ଚେଇଲେ ସେଠୁ 2-3 ଘଣ୍ଟା ରଖିଲେ କିଛି ଇଏ କରିନାହାନ୍ତି ସେଠୁ ଆଣିକିରି ଏଠୁ ମୋତେ ଛାଡ଼ିଲେ କହିଲେ ଯା ତୋ ଗାଡ଼ି ଏଟା ଅଛି ସିଧା ପଳା ଘରକୁ ମୁଁ ଆଜ୍ଞା ସେଇଦିନ ପଳେଇ ଆସିଲିଣି ଆଜି 4-5 ଦିନ ହେବ ମୁଁ ଯାଉନି ଆଜ୍ଞା କଙ୍କଡ଼ ଆଡ଼େ ମୋତେ ଭଲ ଲାଗୁନି ଆଉ ଯାଉନି ଘରେ ଅଛି ଯୋଉ କାଦୁଅ ପାଣିରେ ଯୋଉ ମାଟି ଘଟ ଯୋଉ ଆପଣ ଚାଲନ୍ତୁ ଗୋଟିଏ ଥର ପିଲାଟା ଆସିଲା ବେଳକୁ ମାନେ ରାସ୍ତାଟା ଆମର ଖାଲ ଢିମା ହେଇକିରି ଅଛି ବାଟ ଗାଁ ଗୋଡ଼ି ସାହି ବୋଲି ଗୋଟେ ବସ୍ତି ଅଛି ଆଜ୍ଞା କିନ୍ତୁ ସେଇଟା କିନ୍ତୁ ତାକୁ ଇଏ କରୁନାହାନ୍ତି ସବୁ ଆମର ଆଜ୍ଞା ମନ୍ତ୍ରୀ ଅଛନ୍ତି MLA ଅଛନ୍ତି ବହୁତ ଆମ ଗାଁକୁ ଆଜ୍ଞା ଯୋଉ ଚାଉଳ ଢିମା ଫିମା ସବୁ ସେଠି ଯାଉଛି ଆଜ୍ଞା କିନ୍ତୁ ସେଇଟା ଆଜ୍ଞା ଟିକେ ଦେଖିବେ ଆଜ୍ଞା କହିଲ କି Beep.